ସେପ୍ଟେମ୍ବର 13ରେ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍। ରାଜ୍ୟରୁ ପରୀକ୍ଷା ଦେବେ ମୋଟ 36,469 ପରୀକ୍ଷାର୍ଥୀ। ଏଥିପାଇଁ ରାଜ୍ୟର 7ଟି ସହରରେ ମୋଟ 84ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ର ସହ ବସ୍ରେ ଯାତାୟାତ ବ୍ୟବସ୍ଥା ବି କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 4ଟି ଜୋନ୍ରେ 4 ଜଣ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପରୀକ୍ଷା ପାଇଁ ଦିନ 11ଟାରୁ ପ୍ରବେଶ ଆରମ୍ଭ ହୋଇ 1:30ରେ ଗେଟ୍ ବନ୍ଦ ହେବ। ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଜେଇ ମେନ୍ ଭଳି ନିଟ୍ ପରୀକ୍ଷା କେନ୍ଦ୍ରରେ ବି ରହିବ ଆଇସୋଲେସନ୍ ରୁମ୍। ଅଧିକ ତାପମାତ୍ରା ବା ଅସୁସ୍ଥ ପରୀକ୍ଷାର୍ଥୀ ସେଠାରେ ପରୀକ୍ଷା ଦେବେ। ସେମାନଙ୍କ ଲାଗି 2 ଜଣ ପରୀକ୍ଷା ନିୟନ୍ତ୍ରକ ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ। ଏହାସହ ଶାରୀରିକ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗୃହର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀଙ୍କ ଖାତାରେ ଟିପ ଚିହ୍ନ ଉଠାଇ ଦିଆଯାଇ ଚଳିତ ବର୍ଷ କେବଳ ଦସ୍ତଖତ ଦେବେ ପରୀକ୍ଷାର୍ଥୀ। ତେବେ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ନିୟନ୍ତ୍ରକ କିଭଳି ସୁରକ୍ଷିତ ରହିବେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାର୍ଥୀଙ୍କୁ ମାସ୍କ ଓ ବିସ୍କୁଟ୍ ପ୍ୟାକେଟ୍ ପ୍ରଦାନ କରାଯିବ। 7,459 ଟୋଟାଲ ନମ୍ବର ଅଫ୍ ପିଲା ପରୀକ୍ଷା ଦେବେ। ଆଉ ହେଉଛି ଭୁବନେଶ୍ୱର ହେଉଛି 31 ସେଣ୍ଟର୍ସ। ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି, କାରଣ ପିଲାମାନେ ଭୁବନେଶ୍ୱରରେ ବି ଆସୁଛନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ପିଲାଙ୍କୁ ଅଣା ହେଉଛି, ତାପରେ ଏଠି ରଖାଯାଉଛି। ITR ଉତା ଏସବୁ ଜାଗାରେ ସବୁ ହଷ୍ଟେଲ ଗୁଡ଼ା ସବୁ ନିଆହେଇଛି, ସେଇଠି ତାଙ୍କୁ ନିଆହବ, ରଖାହବ, ରଖା ହେଇକି ପୁଣି ସେଇଠୁ ବସ୍ ଦ୍ୱାରା ତାକୁ ପୁଣି ସେଣ୍ଟରକୁ ତାକୁ ଛଡ଼ା ହେବ। ସବୁ ପିଲା ଯିଏ ଆସିବେ ସମସ୍ତେ ଏଣ୍ଟ୍ରି କରିବେ, ସାନିଟାଇଜ ଦିଆହେବ, ପିଲାଙ୍କୁ କୁହା ବି ହେଇଛି ତାଙ୍କ ପର୍ସନାଲ ଆଣିବେ, ପ୍ଲସ୍ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଦେବୁ ବୋଲିକି ବି ଭାବିଛୁ। ସେପଟେ 13 ଦିନ ବନ୍ଦ ରହିବ ୟୁନିଟ୍ 1 ମାର୍କେଟ। ରବିବାର ନିଟ୍ ପରୀକ୍ଷା ହେବାକୁ ଥିବାବେଳେ ମାର୍କେଟର ଉଭୟ ରିଟେଲ ଓ ହୋଲସେଲ ଦୋକାନ ବନ୍ଦ ରହିବ। ଏନେଇ ୟୁନିଟ୍ 1 ମାର୍କେଟ ବ୍ୟବସାୟୀ ସଂଘକୁ ଚିଠି ଲେଖିଛି ବିଏମ୍ସି। ମାର୍କେଟ ପାଖରେ ଥିବା ମଦର ପବ୍ଲିକ ସ୍କୁଲରେ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସିବେ, ସେହି ସମୟରେ ଗହଳିକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।